ଛେଳି ପେଟରୁ ଜନ୍ମ ହେଲା ମଣିଷ ପରି ଦେଖାଯାଉଥିବା ଛୁଆ। ଆଜ୍ଞା ହଁ, ଏମିତି ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଭିଡ଼ିଓରେ ସତ୍ୟତା ରହିଛି ଆଜ୍ଞା, ସେଥିପାଇଁ ଆମେ ପରିବେଷଣ କରୁଛୁ। ସରିଯିବ କି କଳିଯୁଗ? କଳିଯୁଗର ଅନ୍ତ ଆସିଗଲା କି? ଏହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଥରେ ଆପଣ ଭାବିଲେ ତ, କେତେ ଦୁଃଖରେ ଥିବ ମଣିଷ ପରି ଦେଖାଯାଉଥିବା ଛେଳି ଛୁଆ। ଆଜ୍ଞା ହଁ, ଭାରତ ବର୍ଷରେ ମଧ୍ୟପ୍ରଦେଶ ରାଜ୍ୟରେ ଘଟିଛି ଏଭଳି ଘଟଣା। ଏହାକୁ ଦେଖି ଲୋକଙ୍କ ଆଖିରୁ ଲୁହ ଝରି ଯାଉଛି। ଅନେକ ତ କମେଣ୍ଟ କରୁଛନ୍ତି, "ହେ ଭଗବାନ, ଇଏ କ'ଣ ହୋଇଗଲା?" ଜନ୍ମ ହେଲେ ଶିଶୁ ମା ଆଉଁସି ନିଏ। ସବୁ ଜୀବ ଜଗତରେ ଏମିତି ଦେଖିବାକୁ ମିଳେ। କିନ୍ତୁ ଏହି ଯେ ଜନ୍ମ ହୋଇଛି, ତାକୁ ମା ଆଉ ଚାହୁଁନାହିଁ, କାରଣ ଇଏ ଛେଳିଙ୍କ ପରି ଦେଖାଯାଉ ନାହିଁ। ଇଏ ତ ମୁହଁଟା ପୁରା ମଣିଷଙ୍କ ଭଳି ଦେଖାଯାଉଛି। ମଧ୍ୟପ୍ରଦେଶର ଏହି ଘଟଣା ସମସ୍ତଙ୍କୁ ଚକିତ କରିଛି। ଗୋଟିଏ ବର୍ଷ ପୁରୁଣା ଭିଡ଼ିଓ, କିନ୍ତୁ ଏବେ ବି ଭାଇରାଲ। ଭିଡ଼ିଓରେ ସତ୍ୟତା ଅଛି ଆଜ୍ଞା। ହଁ, ଏ ଛୋଟ ଛେଳିଟିର ଦୋଷ କ'ଣ? ମଣିଷ ପରି ଦେଖାଯାଉଛି ଆଜ୍ଞା। କାହାର ଭୁଲ ପାଇଁ ଏମିତି ହୋଇନାହିଁ ତ? ଯଦି ହୋଇଥାଏ, ତାକୁ ଧର୍ମ, ତାକୁ ଭଗବାନ କେବେ କ୍ଷମା କରିବ ନାହିଁ ଆଜ୍ଞା। ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓରେ ଯଦି ଦୁଃଖତା ଅଛି, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ଜୟ ଜଗନ୍ନାଥ ଲେଖିଦିଅନ୍ତୁ।